ଏମିତି ଏମିତି ହସ ଖୁସି ହଉ ହଉ ଆମ ମୋମୋ ଆସିଗଲା। ଇଏ ହେଉଛି ଆମ ଭାଣିଜୀ। ଆଉ ଆମେ ଦୁଇ ଜଣ ମଗେଇଥିଲୁ ଚିକେନ୍ ମୋମୋ ଆଉ ସ୍ୱାମୀ ମଗେଇଥିଲେ ଚିକେନ୍ ଷ୍ଟିକ୍। ମୋତେ ତ ମୋମୋଟା ବହୁତ ଟେଷ୍ଟ ଲାଗିଲା। ଭାଣିଜୀକୁ କେମିତି ଲାଗିଲା ଶୁଣନ୍ତୁ। ତାପରେ ପହଞ୍ଚିଗଲୁ ଗୋଟେ ହୋଟେଲକୁ ମେନ୍ କୋର୍ସ ମାନେ ବିରିୟାନୀ ଖାଇବା ପାଇଁ। ପ୍ରଥମେ ମୁଁ ଟେଷ୍ଟ କଲି। ଟେଷ୍ଟ ଭଲ ହେଇଥିଲା, କିଛି ଖରାପ ନଥିଲା। ଏଇ ବର୍ଷା ପାଇଁ ଦୁର୍ଗା ମାଆଙ୍କ ବିସର୍ଜନ ହେଇପାରୁନି ଦଶମୀ ଏତେ ଦିନ ପରେ ବି। ଆଉ ରାବଣ ପୋଡ଼ି କ'ଣ ହେବ? ଆକ୍ଚୁଆଲି ଆମେ ରାବଣ ପୋଡ଼ି ଦେଖିବାକୁ ଯାଇଥିଲୁ ସେଦିନ। ରାବଣ ପୋଡ଼ି ଟାଇମ୍ ପାରେ ଯାଇଥିଲା, କିନ୍ତୁ ଏତେ ଦିନ ପରେ ହେଉଛି କାହିଁକିନା ଏବେ ପାଗ ଟିକେ ଭଲ ରହିଛି। ଫାର୍ଷ୍ଟ ଟାଇମ୍ ପାଇଁ ରାବଣ ପୋଡ଼ି ଦେଖିବାକୁ ଆସିଥିଲି, ହେଲେ ଖାଲି ବାଣ ଫୁଟେଇ ଫୁଟେଇ ନା ରାବଣକୁ ପୋଡ଼ି ପାରିଲେନି। ମଝିରେ ବର୍ଷା ବି ହେଇଗଲା, ସେଥିପାଇଁ ଆମେ ରାବଣ ପୋଡ଼ି ସରିଲା ପର୍ଯ୍ୟନ୍ତ ରହିପାରିଲୁନି। ଆମେ ଟିକେ ଦୂରରୁ ଯାଇଥିଲୁ, ସେଥିପାଇଁ ଘରକୁ ପଳେଇ ଆସିଲୁ ଜଲ୍ଦି ଜଲ୍ଦି, କାଳେ ବର୍ଷା ହେବ ବୋଲି। କିନ୍ତୁ ସେ ଯାହା ହଉ ଭଲ ଭଲ ବାଣ ଗୁଡ଼ା ଫୁଟଉଥିଲେ, ଦେଖିକି ଖୁସି ଲାଗିଲା। ତାପରେ ଆମେ ଘରକୁ ପଳେଇ ଆସିଲୁ। ରାତି ସେତେବେଳକୁ 10ଟା ହେଲା।